ନିର୍ମାଣକୁ ଗତି ଦେବାକୁ ମାର୍କେଟରୁ $288 ମିଲିୟନ ଉଠାଇଲା ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ଏ ଋଣ ପାଇଁ କମ୍ପାନୀ 7ଟି ଅନ୍ତର୍ଜାତୀୟ ବ୍ୟାଙ୍କ ସହ ଚୁକ୍ତି କରିଛି। କମ୍ପାନୀ ଚୁକ୍ତି କରିଥିବା 7 ଅନ୍ତର୍ଜାତୀୟ ବ୍ୟାଙ୍କଗୁଡ଼ିକ ହେଲା ବିଏନ୍ପି ପରିବାସ, କୋଅପରେଟିଭ୍ ରୋବୋ ବ୍ୟାଙ୍କ, ଇଣ୍ଟେସା ସାନ ପାଓଲୋ, ଏମ୍ୟୁଏଫ୍ସି ବ୍ୟାଙ୍କ ଲିମିଟେଡ୍, ସୋସାଇଟି ଜେନେରାଲ, ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ଏବଂ ସୁମିଟୋମୋ ମିତ୍ସୁଇ ବ୍ୟାଙ୍କ କର୍ପୋରେସନ। ଏ ଋଣକୁ ସାର୍ଟିଫାଏଡ୍ ଗ୍ରୀନ୍ ହାଇବ୍ରିଡ୍ ପ୍ରୋଜେକ୍ଟ ଲୋନ୍ ବୋଲି କୁହାଯାଉଛି। ଏ ଆର୍ଥିକ ନିବେଶ ଫଳରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ନିର୍ମାଣ କ୍ଷେତ୍ର ହୋଇଥିବା ଆର୍ଥିକ ନିବେଶ $1.64 ବିଲିୟନକୁ ବୃଦ୍ଧି ପାଇଛି। 2030 ସୁଦ୍ଧା କମ୍ପାନୀ ତାର ବିକାଶ ଏଜେଣ୍ଡାକୁ ଆଗକୁ ବଢ଼ାଇବାକୁ ଏହା ସହାୟକ ହେବ। ଏଥିରୁ ରାଜସ୍ଥାନର ସୋଲାର ଏବଂ ୱିଣ୍ଡ ରିନ୍ୟୁଫଲ ଏନର୍ଜିର 450 ମେଗାୱାଟ ହାଇବ୍ରିଡ୍ ପ୍ରକଳ୍ପରେ ନିବେଶ କରାଯିବ। ଏହି ଗ୍ରୀନ୍ ଋଣ ସେକେଣ୍ଡ ପାର୍ଟି ଆଇଏସ୍ଏସ୍ ଇଏସ୍ଜି ମତାମତ ଭିତ୍ତିରେ ଦିଆଯାଇଛି। ଏ ପ୍ରୋତ୍ସାହନ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍କୁ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ 2030 ସୁଦ୍ଧା 45 ଗିଗାୱାଟ କ୍ଷମତାରେ ପହଞ୍ଚିବାରେ ସହାୟକ ହେବ। ମାର୍ଚ୍ଚ 2021 ସୁଦ୍ଧା ଏହି ଜିଏଲ୍ ନିର୍ମାଣ ପାଇଁ $1.35 ବିଲିୟନର ବଡ଼ ଆର୍ଥିକ ଚୁକ୍ତି କରିଥିଲା, ଯାହାକୁ ଏସିଆର ସବୁଠୁ ବଡ଼ ପ୍ରୋଜେକ୍ଟ ଫାଇନାନ୍ସିଂ ଡିଲ୍ କୁହାଯାଇଥିଲା। ଏହି ଜିଏଲ୍ ଏନ୍ଭାରମେଣ୍ଟ, ସୋସିଆଲ ଏବଂ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ସବୁ ପ୍ରକାର ଅନ୍ତର୍ଜାତୀୟ ମାନକ ପୂରଣ କରୁଛି। ଜାତିସଂଘର ନିରନ୍ତର ବିକାଶ ଲକ୍ଷ୍ୟ ପୂରଣ ନେଇ ଏହି ଜିଏଲ୍ ପ୍ରତିଶ୍ରୁତିବଦ୍ଧ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ହେଉଛି ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ବିଶ୍ୱର ଅନ୍ୟତମ ପ୍ରମୁଖ କମ୍ପାନୀ, ଯେଉଁଥିରେ 20.4 ଗିଗାୱାଟ ଉତ୍ପାଦନ କ୍ଷମତା ରହିଛି, ଯାହା ମଧ୍ୟରେ କିଛି କାର୍ଯ୍ୟକ୍ଷମ ଏବଂ ଆଉ କିଛି ନିର୍ମାଣାଧୀନ ପ୍ରକଳ୍ପ ରହିଛି। ଏହା ସହ କମ୍ପାନୀକୁ ପ୍ରୋଜେକ୍ଟ ଫାଇନାନ୍ସ ଇଣ୍ଟରନ୍ୟାସନାଲ ପୁରସ୍କାର ମିଳିସାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।